ଜୟସେବା ଫାଉଣ୍ଡେସନର ସଭାପତି। ବନ୍ଧୁଗଣ, ଆପଣ ସମସ୍ତେ ଦେଖିଥିବେ ଯେଉଁଭଳି ଭାବରେ ଏକ ଲୋମଥରା କାଣ୍ଡ ଗତକାଲି ଘଟିଯାଇଛି, ଆ ପାଇଁ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ଆଜି ଜୟସେବା ଫାଉଣ୍ଡେସନ ପରିବାର ତରଫରୁ ଆମେ ଜାତିର ପିତା ମହାତ୍ମା ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବରେ ଗତକାଲି ଘଟଣାକୁ ମନେ ପକାଇ, ଯେଉଁଭଳି ଭାବରେ ଆତଙ୍କୀ ସଂଗଠନ ଆତଙ୍କବାଦୀମାନେ ଆମ ଦେଶର ଯବାନମାନଙ୍କୁ ଡରି ଭୀରୁ କାପୁରୁଷତାର ସହିତ ଯବାନମାନଙ୍କ ସହିତ ଲଢ଼ିବା ବଦଳରେ, ଯେଉଁମାନେ ପର୍ଯ୍ୟଟକ ଯାଇଥିଲେ ଜାମ୍ମୁ କାଶ୍ମୀର, ସେ ଜାମ୍ମୁ କାଶ୍ମୀରର ପାହଲଗ୍ରାମରେ ଯେଉଁଭଳି ଭାବରେ ସେମାନଙ୍କ ଉପରେ ହଠାତ୍ ଆକ୍ରମଣ କରି 26ଟି ନିରୀହ ଜୀବନ କାଲି ଚାଲିଗଲା, ଆକୁ ଆମେ ନିନ୍ଦା କରିବାର ସହିତ ତାଙ୍କ ପରିବାରର ସମସ୍ତଙ୍କର ଭଗବାନ ତାଙ୍କୁ ସାହା ହୁଅନ୍ତୁ, ମଙ୍ଗଳ କରନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଆଜି ଏଠି କ୍ୟାଣ୍ଡେଲ୍ ଜଳେଇ ଆମେ ନୀରବ ପ୍ରାର୍ଥନା ମଧ୍ୟ କରିଥିଲୁ। ବନ୍ଧୁଗଣ, କହିବାର କଥା ଏଇଆ ଯେ ଇଏ ହେଉଛି ସେହି ଭାରତ ଦେଶ, ବଳିଦାନର ମାଟି। ଇଏ ମାଟିରେ ଜନ୍ମ ହୋଇଥିବା ପ୍ରତ୍ୟେକଟି ବୀର ଦେଶର ସେବା କରିବା ପାଇଁ ଶୂଳିରେ ଚଢ଼ିଯିବା ପାଇଁ ପ୍ରସ୍ତୁତ ଅଛି, ଶୂଳିରେ ଚଢ଼େଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଆମେ ବିଗତ ଦିନରେ ଦେଖେଇ ଦେଇଛୁ, ଆମ ମା ମାଟି ପାଇଁ ଯିଏ ମଧ୍ୟ ଷଡ଼ଯନ୍ତ୍ର କରିଛି ତାକୁ ଆମେ ଶୂଳିରେ ଚଢ଼େଇ ଦେଇଛୁ। ଏ ଇତିହାସ ଯାହା ଆମେ ସମସ୍ତେ ଜାଣିଛେ। କିନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଆଉ ଗୋଟେ କଥା ମଧ୍ୟ ଜାଣିଛେ, ଯେବେଠୁ ପାକିସ୍ତାନ ଭାରତରୁ ଅଲଗା ହେଲା ସେବେଠୁ ଗୋଟିଏ ମାତ୍ର ସ୍ୱର ଆଉ ଗୋଟିଏ ମାତ୍ର ଜିଦି ଆଉ ଗୋଟିଏ ମାତ୍ର ଷଡ଼ଯନ୍ତ୍ର କରିଆସୁଛି ଯେ ଆମକୁ କାଶ୍ମୀର ଦିଅ, ଆମକୁ କାଶ୍ମୀର ଦିଅ। ତା ପାଇଁ ଆତଙ୍କବାଦୀ ସଂଗଠନକୁ ବଢ଼ାପା ଦେଉଛି। ଏଇ କ୍ଷେତ୍ରରେ ଆମ ପୂର୍ବପୁରୁଷମାନେ ମଧ୍ୟ କହିଛନ୍ତି, ଦୁଧ ମାଙ୍ଗୋଗେ କ୍ଷୀର ଦେଙ୍ଗେ, କାଶ୍ମୀର ମାଙ୍ଗୋଗେ ଚିର ଦେଙ୍ଗେ। ତ ଆଜି ମଧ୍ୟ ପ୍ରତ୍ୟେକ ଭାରତୀୟ ନିଜ ମା ମାଟି ପାଇଁ ଶହୀଦ ହେବା ପାଇଁ ପ୍ରସ୍ତୁତ ଅଛି। ଯେଉଁଭଳି ଭାବରେ ଭୀରୁ କାପୁରୁଷତାର ସହିତ ପାକିସ୍ତାନ ଆତଙ୍କୀ ସଂଗଠନକୁ ମଜବୁତ କରିକି ଭାରତ ଉପରେ ତା'ର ନିଶାନା ସାଧୁଛି, ନିଶ୍ଚିତ ଭାବରେ ଆମେ ଆଗକୁ ମଧ୍ୟ କହିବୁ, ଆମର ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ମଧ୍ୟ ଦୃଢ଼ ଜବାବ ଦେବା ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଏବଂ ଏ ଆତଙ୍କୀ ସଂଗଠନମାନଙ୍କୁ ପୁରା ଆମୂଳଚୂଳ ଧ୍ୱଂସ କରିବା ପାଇଁ ଭାରତ ସରକାର ଆଗକୁ ବଡ଼ ପଦକ୍ଷେପ ନେବେ ବୋଲି ଆମେ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବୁ। ଏବଂ ପ୍ରତ୍ୟେକ ଭାରତବାସୀଙ୍କୁ ଆମେ କହିବୁ ଏଇଆ ଯେ ଆମ ଘର ଭିତରେ ପଶିକି ଯେଉଁଭଳି ଭାବରେ ଆସିକି ଆମର ନିରୀହ 26 ଜୀବନକୁ ନେଇଛନ୍ତି, ଏହାକୁ ମଧ୍ୟ କ୍ଷମା ଦେବା ଉଚିତ ନୁହେଁ। ଆଗ ହେଲା ଦେଶ। ଏ ଦେଶ ପାଇଁ ସମସ୍ତେ ଆଗକୁ ଆସିବାର ସମୟ ଆସିଛି। ଦେଶବାସୀ ସମସ୍ତେ ଏକାଠି ଏକତାର ସହିତ ଆଗକୁ ଆଗେଇ ଯିବାର ମଧ୍ୟ ସମୟ ଆସିଛି। ତ ଆଉ ଥରେ ମୁଁ ଅନୁରୋଧ କରିବି ଭାରତ ସରକାରଙ୍କୁ, ଯେଉଁଭଳି ଭାବରେ ପାକିସ୍ତାନର ବର୍ବତା କାଣ୍ଡ ବଢ଼ି ଚାଲିଛି, ପାକିସ୍ତାନକୁ ଦେଖାଇ ଦେବାର ଅଛି ଯେ ବାପ ବାପ ହୋତା ହେ, ବେଟା ବେଟା ହୋତା ହେ। ପାକିସ୍ତାନ ଜାଣିବା ଦରକାର ଯେ ଭାରତ ସବୁ କ୍ଷେତ୍ରରେ ଆଗରେ ଅଛି। ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସେଦିନର ଯେଉଁ ଡାକରା ଦେଇଥିଲେ, ପାକିସ୍ତାନକୁ ଯେଉଁ ଡରେଇ ଦେଇଥିଲେ, ସେ ପେଣ୍ଟରେ ଶୁଶୁ ହେଇଯାଇଥିଲା ତାଙ୍କ ପ୍ରଧାନମନ୍ତ୍ରୀଙ୍କର, କହିଲେ ଅତୃପ୍ତି ହେବ ନାହିଁ ଯେ କାଲିର ସୂର୍ଯ୍ୟ ପାକିସ୍ତାନ ଦେଖିବ ନାହିଁ। ତ ଏଇ କ୍ଷେତ୍ରରେ ଓଡ଼ିଶା ଭାରତ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଇଏ ଲଢ଼େଇର ଡାକରା, ଇଏ ଏକତାର ଡାକରା, ଇଏ ନିରୀହ ଜୀବନର ପରିବର୍ତ୍ତେ ସେଇ ଆତଙ୍କୀ ସଂଗଠନର ସମୂଳ ନାଶ କରିବା ପାଇଁ ଆମେ ସମସ୍ତେ ଅନୁରୋଧ କରିବୁ ସରକାରଙ୍କୁ। ଏବଂ ଆମେ ସମସ୍ତେ ସେଇ 26 ପରିବାରଙ୍କର ମାନେ ପରିବାରଙ୍କର ମଙ୍ଗଳ କାମନା କରିବୁ ଭଗବାନଙ୍କ ପାଖରେ ଏବଂ ସମସ୍ତେ ଆଉ ଥରେ ନୀରବ ପ୍ରାର୍ଥନା କରୁଛୁ ଯେ ତାଙ୍କର ଭଗବାନ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ସବୁ ଦେଶବାସୀଙ୍କର ଉନ୍ନତି ହେଉ, ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।